ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ କେବେ ସ୍ଥାନାନ୍ତରିତ ହୋଇଥିଲା? ଉତ୍ତର 1911 ମସିହାରେ। ଓଡ଼ିଶାର ନବକଳେବର ଉତ୍ସବ ସାଧାରଣତଃ କେତେ ବର୍ଷ ବ୍ୟବଧାନରେ ହୋଇଥାଏ? ଉତ୍ତର 8, 12 କିମ୍ବା 19 ବର୍ଷ, ଯେତେବେଳେ ଆଷାଢ଼ ମାସ ଯୋଡ଼ା ବା ମଳ ମାସ ପଡ଼େ। କେଉଁ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ? ଉତ୍ତର ଏଡିସ୍ ମଶା। ଓଡ଼ିଶାର କେଉଁ ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ? ଉତ୍ତର ବାଲେଶ୍ୱର। ମାନବ ଶରୀରରେ ଇନ୍ସୁଲିନ୍ର ଅଭାବ ହେଲେ ରକ୍ତରେ କାହାର ପରିମାଣ ବଢ଼ିଯାଏ? ଉତ୍ତର ଶର୍କରା ବା ଗ୍ଲୁକୋଜ୍। ଆମ ସୌରଜଗତର କେଉଁ ଗ୍ରହର ଚାରିପାଖରେ ବଳୟ ବା ରିଙ୍ଗସ୍ ଦେଖାଯାଏ? ଉତ୍ତର ଶନି ଗ୍ରହ ବା ସାଟର୍ନ। ଫରୱାର୍ଡ ବ୍ଲକ୍ ନାମକ ରାଜନୈତିକ ଦଳର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1939 ମସିହାରେ। ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ କର୍ମବୀର ଉପାଧିରେ ସମ୍ମାନିତ କରାଯାଇଛି? ଉତ୍ତର ଗୌରୀଶଙ୍କର ରାୟ। ସୂର୍ଯ୍ୟଙ୍କଠାରୁ ଆସୁଥିବା କେଉଁ କ୍ଷତିକାରକ ରଶ୍ମିକୁ ଓଜୋନ୍ ସ୍ତର ଶୋଷିନିଏ? ଉତ୍ତର ଅତିବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ୍ ରେଜ୍। ଭାରତୀୟ ସମ୍ବିଧାନର କେଉଁ ସଂଶୋଧନକୁ ମିନି ସମ୍ବିଧାନ ବା ମିନି କନଷ୍ଟିଟ୍ୟୁସନ୍ କୁହାଯାଏ? ଉତ୍ତର 42ତମ ସମ୍ବିଧାନ ସଂଶୋଧନ।